ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କାହା ସହିତ କ'ଣ ଖାଇବ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ବନ୍ଧୁଗଣ, ଏମିତି ଅନେକ ପ୍ରକାରର ଖାଦ୍ୟ ଅଛି ଯାହାକୁ ଆମେ ଅନ୍ୟ ଖାଦ୍ୟ ସାଙ୍ଗରେ ମିଶାଇ ଖାଇଲେ ତାହା ପହିଚନର ରୂପ ନିଏ। ତେବେ ଚାଲନ୍ତୁ ଆଜି ମୋ ଭିଡ଼ିଓ ମାଧ୍ୟମରେ କାହା ସହିତ କ'ଣ ଖାଇବା ନାହିଁ ତାହା ଆଲୋଚନା କରିବା। ପ୍ରଥମେ ଆସିବ ଗୁଡ଼ ସହିତ ଆମିଷ ଭୋଜନ କଲେ ମସ୍ତିଷ୍କ ରୋଗ ହୁଏ। ଦୁଧ ସହିତ ଲୁଣ ବା ଆମିଷ ଭୋଜନ କଲେ ଖାଦ୍ୟ ବିଷାକ୍ତ ହୋଇ ରୋଗ ହୁଏ। ମହୁ ଉଷୁମ କରି ଖାଇବ ନାହିଁ। କଦଳୀ ସହିତ ଦହି ଖାଇବ ନାହିଁ। ସମାନ ପରିମାଣର ଘିଅ ଓ ମହୁ ଖାଇବ ନାହିଁ। ଘିଅ ଓ ମହୁ ସମ ପରିମାଣରେ ହେଲେ ବିଷାକ୍ତ ହୋଇଯାଏ। ମାଂସ ଭୋଜନ କରିଥିବା ଦିନ ଦୁଧ ଗୁଡ଼ ବିରି ଜାତୀୟ ଖାଦ୍ୟ ଖାଇଲେ ଦୃଷ୍ଟିଶକ୍ତି କମିଯାଏ। ଷ୍ଟିଲ୍ ପାତ୍ରରେ ଦୁଧ କିମ୍ବା ଘୃତ ସହିତ ଅନ୍ନ ଭୋଜନ କଲେ ମନୁଷ୍ୟ ବୁଦ୍ଧିହୀନ ହୁଏ। ଭାତରେ ବାଇଗଣ ସିଝାଇ ଖାଇବ ନାହିଁ। ସୋମବାର ଦିନ ଲାଉ ଖାଇବ ନାହିଁ, ଖାଇଲେ ଗୋମାଂସ ତୁଲ୍ୟ ହୋଇଥାଏ। କଂସା ପାତ୍ରରେ ନଡ଼ିଆ ବା ପଇଡ଼ ପାଣି ପିଇବ ନାହିଁ। ତମ୍ବା ପାତ୍ରରେ ଆମିଷ ଦ୍ରବ୍ୟ ଖାଇବ ନାହିଁ। ତମ୍ବା ପାତ୍ରରେ ଘୃତ ରଖିଲେ ମଦ ତୁଲ୍ୟ ହୁଏ। ଅନ୍ଧାରରେ ଭୋଜନ କରିବ ନାହିଁ। ଭୋଜନ ସମୟରେ ଲାଇଟ୍ ଲିଭିଗଲେ ଖାଦ୍ୟ ପାତ୍ର ଉପରେ ହସ୍ତ ଘୋଡ଼ାଇ ରଖିବ, କାରଣ ଅନ୍ଧାରରେ ଭୋଜନ କଲେ ପ୍ରେତାତ୍ମା ଭୋଜନ କରନ୍ତି ବୋଲି ପୂର୍ବପୁରୁଷମାନେ କହିଆସିଛନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କାହା ସହିତ କ'ଣ ଖାଇବ ନାହିଁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କଲେ ମୁଁ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ, ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।